ମିଳିସାରିଛି। ଏବେ ଖାଲି ତୁଳସୀକୁ ମାରିବା ବାକି ରହିଛି। ବାସ୍, ତୁଳସୀ ଗୋଟେ ଥରେ ମରିଗଲେ ମୋ ସବୁ କାମ ଶେଷ ହେଇଯିବ। ବାସ୍, ସେଇ ଦିନଟା କେତେବେଳେ ଆସିବ ମୋତେ ବହୁତ ଇନ୍ତଜାର ଅଛି। ହଁ, ଇଏ କ'ଣ? ମୂର୍ତ୍ତି କୁଆଡ଼େ ପଳେଇଲା? ହେ ମା କାଳୀ, ଇଏ କ'ଣ ହେଇଗଲା? ମୂର୍ତ୍ତି ଏମିତି କେମିତି ଗାୟବ ହେଇଗଲା? ଏମିତି କେମିତି ହେଇପାରିଲା? ମୁଁ କରିଛି ଏମିତି। କିଏ? ଆ, ତାହେଲେ ତୁଳସୀର ମା ଏସବୁ କରିଛି। ହଁ, ମୁଁ କରିଛି। ତୁ ମୋ ଝିଅ ତୁଳସୀକୁ କିଛି କରିପାରିବୁନି। ଏମିତି କେମିତି କରିପାରିବିନି? ତୁ କିଏ? ତାହେଲେ ସବୁ ଥରେ ତୁ ହିଁ ତୁଳସୀକୁ ବଞ୍ଚଉଥିଲୁ। ହଁ, ମୁଁ ତ ଖାଲି ତୋତେ ଏହା କହିବା ପାଇଁ ଆସିଛି କି ତୋର ଏଇ ଶୀଘ୍ର କ'ଣ କ'ଣ ଶୀଘ୍ର। ହେ ଭଗବାନ, ସେ କୁଆଡ଼େ ପଳେଇଲା? କ'ଣ କହିବା ପାଇଁ ଯାଉଥିଲା ସିଏ? ହେ ଭଗବାନ, ମୂର୍ତ୍ତିଟା ବି ପଳେଇଲା। ଆରେ ମା, ଆମେ ଆସିଗଲୁ। ଆରେ ତମେ ଏତେ ଜଲ୍ଦି ଆସିଗଲ? ଆରେ ମା, କିଛି ମନ୍ଦିରରେ ଭଲ ହଉଥିଲାନି, ସେଥିପାଇଁ ଆମେ ଟିକେ ଦର୍ଶନ କରିକି ପଳେଇ ଆସିଲୁ। ହଁ, ଆଚ୍ଛା ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ କ'ଣ କ'ଣ ଦେଖିଲ ତମେ? ଆରେ ଆମେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲୁ। କ'ଣ? କି ତାରା ଯଜ୍ଞ କରିଥିଲା। ହଁ, ଆରେ ତାରା ଆସିଗଲା। ସିଏ ଆମ ଗାଁରେ ଏକ ପରମ୍ପରା ଅଛି କି ସବୁ ବର୍ଷ ମୁଁ କାଳୀ ପୂଜାରେ କାଳୀ ମନ୍ଦିରରେ ଯଜ୍ଞ କରେ। ଆଚ୍ଛା, ହଁ ହଁ, ସେଇଥିପାଇଁ ଆଉ। ହଁ ମା, ସେଇଥିପାଇଁ। ଆଚ୍ଛା, ତୁ ସିନ୍ଦୁର କାହିଁ ପିନ୍ଧିଛୁ? ଆରେ ଆମ ପରମ୍ପରା ଅଛି, ଆମର ପିନ୍ଧନ୍ତି ସେଇ। ଆରେ ମା, ତାଙ୍କର କିଛି ଥିବ, ଆମକୁ କ'ଣ ମତଲବ? ହଁ ହଁ ମା, ଚାଲ, ଏବେ ବହୁତ ରାତି ହେଲାଣି, ଏବେ ଆମେ ଶୋଇଯିବା। ମା, ମୋତେ ତ ବହୁତ ନିଦ ଆସିଛି। ଆରେ ଆଜି ବା ଗ୍ରହଣ ଲାଗୁଛି। ହଁ, ମୁଁ ତ ଭୁଲି ଯାଇଥିନି। ମା, ଆମେ କ'ଣ ରାତିରେ ଗ୍ରହଣ ଦେଖିପାରିବା କି? ଆରେ କ'ଣ ଦେଖିବ ଚନ୍ଦନ ତମେ କରିକି? ଆମେ ମୁଁ ତ ଦେଖିବିନି, ମୁଁ ଯାଉଛି ରାତିରେ ଶୋଇମି। ତମେ ହିଁ ନ ଦେଖ, ମୁଁ ତ ଦେଖିମି ରାତିରେ। ସିଏ ତୁଳସୀର ମା କ'ଣ କହୁଥିଲା? ଶୀଘ୍ର ମାନେ କ'ଣ ମୋ ଶକ୍ତି ହରଣ ହେଇଯିବ? ନା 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 ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ମୁଁ ଏତେ କଷ୍ଟ କରିକି ମୋ ଶକ୍ତିଟାକୁ ପାଇଛି, ହେଲେ